ଶୁଣେଇ ମୋତେ ଏ ବିପଦରୁ ଉଦ୍ଧାର କର ମା ଉଦ୍ଧାର କର ଶୀତ ପୌର ରାତି ହେଇଗଲାଣି ରାଜପୁତ୍ର ମିତ୍ର ପାଖକୁ ଆସିବ ସାହାନ୍ତ ଦିଅ ମା ମୋତେ ବୁଝି ଦିଅ Thank you.
ଆମେ ମଧ୍ୟରେ ଆଉ ଫେରିଲେ ନାହିଁ। ମୁଁ ପୁତ୍ରଟିଏ ଚାହିଁବ ବୋଲି ମୁଁ ଆପଣ ଆସିଲି। ମୁଁ ଦେବାରୁ ମୋ ପୁଅ ପୁତ୍ରୀ ନେଇଗଲା, ମୁଁ ଜାଣିପାରିବି ନାହିଁ। ଠିକ ଅଛି ମା, ଠିକ ଅଛି ମା, ମୋର କରିଥିବା ଭୁଲ ବାକ୍ୟର ପରିଚା ପ୍ରତିକାର ପାଇଁ ତୁମର ଘର ଧରି ମଧ୍ୟ ଧନ୍ୟ ମା, ଧନ୍ୟ ତୁମର କରୁଣା, ଏଥର ମୁଁ ଶାନ୍ତିରେ ରହିପାରିବି। ଯାଉଛି।